ବଢୁଛି କଣ୍ଟେନମେଣ୍ଟ ଜୋନରେ ଥିବା ଲୋକଙ୍କ ଦୁଃଖ। ନା ମିଳୁଛି ଖାଦ୍ୟପେୟ, ନା ମିଳୁଛି ଜରୁରୀକାଳୀନ ସେବା, ଏପରିକି ପେଟ ପାଟଣ ପାଇଁ ଲୋକେ ବାହାରକୁ ଯାଇପାରୁନାହାନ୍ତି। କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ ଦିନରୁ କଣ୍ଟେନମେଣ୍ଟ ଜୋନରେ ଅଛନ୍ତି ମାଲଗୋଦାମ ବେହେରାସାହି, ଛତ୍ରବଜାର ଜାଲୁଆସାହି ଏବଂ ତେଲୁଗୁ ସାହିର ଲୋକେ। ଭୋକ ଉପାସରେ କଟୁଛି ଏହି ତିନୋଟି ବସ୍ତିରେ ଥିବା ଲୋକଙ୍କ ଦିନ। ତେଣୁ ଖାଦ୍ୟ ସାମଗ୍ରୀ ସମେତ ଜରୁରୀକାଳୀନ ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଛନ୍ତି ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ ଖଗେଶ୍ୱର ସେଠୀ। ବିଭିନ୍ନ ଦାବି ନେଇ ଆଜି ସେମାନେ ମହାନଗର ନିଗମ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେଉଁ ବସ୍ତିଗୁଡ଼ିକୁ ଘେରାବନ୍ଦୀ କଲ, ସେଠି ହଜାର ହଜାର ଲୋକ ରହୁଛନ୍ତି, ତାଙ୍କର ପିଲାଛୁଆ ରହୁଛନ୍ତି, ସେମାନେ ଖାଇବେ କ'ଣ? ଦିନ ମଜୁରିଆ ଡେଲି ମଜୁରି ଆଣିଲେ ଖାଆନ୍ତି, ପନ୍ଦର ଦିନ ହେଲା ଘେରାବନ୍ଦୀ, ବାହାରକୁ ସେମାନେ ଯାଇପାରିବେନି, ବାହାରୁ କେହି ଭିତରକୁ ଯାଇପାରିବେନି, ସେମାନେ ବଞ୍ଚିବେ କେମିତି, ଖାଇବେ କ'ଣ? ଏ କଥା ତ ପ୍ରଶାସନ ଭାବିବା ଦରକାର, ଜାଣିବା ଦରକାର। ପ୍ରଶାସନ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ରିଲିଫ୍ ପହଞ୍ଚାଇଲାନି, ଖାଇବା ଜିନିଷ ପହଞ୍ଚାଇଲାନି, ସେ ବଞ୍ଚିବେ କେମିତି? ପିଲା ଛୁଆ ଆଉଟ୍ ପାଉଟ୍ ହେଉଛନ୍ତି। ତେଣୁ ଆଜି ଆମେ ବାଧ୍ୟ ହେଲୁ ଏଠି ଧାରଣା ବସିବାକୁ। ଦାୟିତ୍ୱ କର୍ତ୍ତବ୍ୟ ତ ପାଳନ କରୁନା, ସାମାନ୍ୟ ମାନବିକତା ବି ଦେଖାଉନାହାନ୍ତି। ପେଟ ପାଇଁ ଚିନ୍ତା, କଣ୍ଟେନମେଣ୍ଟ ଜୋନ୍ରୁ ଯିବା ଆସିବା ବନ୍ଦ, ସେହିପରି ପରିବାରର ସଂକ୍ରମିତ ମଧ୍ୟ ସଙ୍ଗରୋଧରେ ରହୁଛନ୍ତି। ତେଣୁ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇପଡ଼ୁଛି। ଏଭଳି ଘଡ଼ିଛନ୍ତି ମୁହୂର୍ତ୍ତରେ ସରକାରୀ ସହାୟତା ପାଇଁ ମଞ୍ଚ ପକ୍ଷରୁ ଦାବି ହୋଇଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦି ଆର୍ଗସ୍ ଡଟ୍ ଇନ୍।